ଆମେ ପଢ଼ୁଛୁ Throb of nature। ମାଙ୍କୁ ପ୍ରଶ୍ନ ହେଲା, Mother, what does the buffalo or the bull signify? What does it represent? ମଇଁଷି କି ଷଣ୍ଢ ସେ କ'ଣ ତାର ପ୍ରତି କାହାର ପ୍ରତୀକ? ମୁଁ କହିଲେ what is that you mean? ତା ମାନେ କ'ଣ? What does it represent spiritually? ପ୍ରଶ୍ନ ହେଉଛି ଆଧ୍ୟାତ୍ମିକ ଦୃଷ୍ଟିରୁ ଏହା କାହାର ପ୍ରତୀକ? ମୁଁ କହିଲେ oh spiritually buffalo I do not know. Is it a bull or buffalo? କହିଲେ ଯେ ମଇଁଷି କଥା କହିପାରିବିନି କିନ୍ତୁ ଏଇଟା କ'ଣ ଷଣ୍ଢ ନା ମଇଁଷି? ଆଇଦର ଅଫ୍ ଦେମ୍ ମଦର, ଯାହା ହଉ ପଛେ। କହିଲେ ଦି ବୁଲ୍ ଇଜ୍ ଦ ଆନିମଲ୍ ଦ୍ୟାଟ୍ କ୍ୟାରିଜ୍ ଶିବ। ଇଟ୍ ଇଜ୍ ଏ ଟ୍ରାନ୍ସଫର୍ମିଂ ଫୋର୍ସ। ଷଣ୍ଢ ହେଉଛି ଏଭଳି ଏକ ପଶୁ ଯାହା ଶିବଙ୍କୁ ବହନ କରି ଚାଲିଥାଏ, ଯେ ହେଉଛନ୍ତି ଏକ ରୂପାନ୍ତରକାରୀ ଶକ୍ତି। We also say he is the creator, but it is a bit mixed up, this notion of Shiva। ଶିବଙ୍କର ଯେଉଁ ଧାରଣା ପ୍ରତୀକ ସେ ଟିକେ ମିଶାମିଶି ହେଇଯାଇଛି। ତାଙ୍କୁ ସୃଷ୍ଟିକର୍ତ୍ତା ବୋଲି ବି କିଏ କହନ୍ତି, କିନ୍ତୁ ଏକ୍ଜାକ୍ଟ ନୁହେଁ। ଦି ବୁଲ୍ ଇଜ୍ ପାୱାର। ଷଣ୍ଢ ହେଉଛି ଶକ୍ତିର ପ୍ରତୀକ। ଇଟ୍ ଇଜ୍ ଲାଇକ୍ ଦ ଲିଙ୍ଗମ୍ ହୁଇଚ୍ ଇଜ୍ ଦ କ୍ରିଏଟିଭ୍ ପାୱାର। ଶିବଲିଙ୍ଗ ଯେମିତି ସୃଜନକାରୀ ଶକ୍ତି ତାର ପ୍ରତୀକ। ୟୁ ନୋ ଦି ଲିଙ୍ଗମ୍ ରିପ୍ରେଜେଣ୍ଟ ଶିବ। Shiva, he is the transformer, the one who transforms the material development। ଶିବ ହେଉଛନ୍ତି ରୂପାନ୍ତରର ପ୍ରତୀକ, ଯିଏ ପରିବର୍ତ୍ତନ କରାନ୍ତି, ଯେ ଏବଂ ଜଡ଼ର ବସ୍ତୁକୁ ସେ ପରିବର୍ତ୍ତନ କରିଦେବେ ଜଡ଼କୁ। ଅନ୍ ଦି ମ୍ୟାଟେରିଆଲ ପ୍ଲେନ୍, ଜଡ଼ ଭୂମିରେ, ଇଟ୍ ଇଜ୍ ଦ ପାୱାର, ଦି ଫୋର୍ସ, ଏହା ହେଉଛି ଦିବ୍ୟ ଶକ୍ତି ଆଉ ଦିବ୍ୟ କ୍ଷମତା। ଇଟ୍ ଇଜ୍ ଦ୍ୟାଟ୍ ହ୍ୱିଚ୍ ରିନ୍ୟୁ ଦି ମ୍ୟାଟେରିଆଲ ପ୍ରୋଗ୍ରେସ। ଶିବ ହିଁ ହେଉଛନ୍ତି ସେଇ ଶକ୍ତି ଯେ କ'ଣ କରନ୍ତି ନା ଜଡ଼ ଜଗତର ଅଗ୍ରଗତି ପାଇଁ ଦାୟୀ। ଇଟ୍ ଇଜ୍ ଦିସ୍ ଦ୍ୟାଟ୍ ଦି ବୁଲ୍ ଇଜ୍। ଷଣ୍ଢ ହେଉଛି ତାର ପ୍ରତୀକ। ଇନ୍ ଇଣ୍ଡିଆ ଇଟ୍ ଇଜ୍ ରିପ୍ରେଜେଣ୍ଟେଡ୍ ୱାଜ୍ ଦି ମ୍ୟାଟେରିଆଲ ଡେଭଲପମେଣ୍ଟ। ଭାରତରେ ଏହାକୁ ଜାଗତିକ ଐଶ୍ୱର୍ଯ୍ୟ ବା ଅଗ୍ରଗତିର ଚିହ୍ନ ରୂପେ ଗ୍ରହଣ କରାଯାଏ। ବଟ୍ ଇନ୍ ଚାଇନା ଇଟ୍ ଇଜ୍ ଏ ବିଟ୍ ଡିଫରେଣ୍ଟ। ଚାଇନାରେ ଏ ପ୍ରତୀକ ହେଉଛି ଅଲଗା। ଇନ୍ ଚାଇନା ଦି ବୁଲ୍ ରିପ୍ରେଜେଣ୍ଟ ଦି ଅନଡିସିପ୍ଲିନ୍ ମ୍ୟାଟେରିଆଲ ଫୋର୍ସ। ଚାଇନାରେ ହେଉଛି ବିଶୃଙ୍ଖଳିତ ଜାଗତିକ ଶକ୍ତି ହିସାବରେ ଷଣ୍ଢକୁ ନିଆଯାଏ। ଅବଷ୍ଟିନେଟ୍, ଇନକନସିଏଣ୍ଟ, ଯାହା ହେଉଛି ସମ୍ପୂର୍ଣ୍ଣ ଭାବରେ ନାଛୋଡ଼ ବନ୍ଦା କୁହାଯିବ, ଅଚେତନାର ପ୍ରତୀକ କୁହାଯିବ। which has to be tamed, and the one who can overpower the 5 bulls who represent the 5 stages of material progress becomes the master of the material world। ପାଞ୍ଚଟି ଷଣ୍ଢ ପ୍ରତୀକ ଥିବ ପାଞ୍ଚ ଷଣ୍ଢର, ଯେ ତାକୁ ପରିବର୍ତ୍ତନ କରିଦେଇପାରିବ, ତାପରେ ପ୍ରଭୁତ୍ୱ ଆଣିପାରିବ। ତାହେଲେ ସେ କ'ଣ କରିବ ନା ଜାଗତିକ ଅଗ୍ରଗତିର ପ୍ରଭୁ ହୋଇ ଉଠିବ। becomes the master of the material world। ଜଡ଼ ଜଗତର ପ୍ରଭୁ ହୋଇ ଉଠିବ। It means that he realizes something on the physical plane। ତା ମାନେ ଜଡ଼ ଜଗତରେ କିଛି ଏକ ସିଦ୍ଧି ସେ ନେଇ ଆସୁଛି, କିଛି ଏକ ଶକ୍ତି ସାମର୍ଥ୍ୟ ନେଇ ଆସୁଛି। It is something similar in India, but it is represented by the bull। ଭାରତରେ ଏକା ଜିନିଷ, କିନ୍ତୁ ଭାରତରେ ଏହା କ'ଣ କରାଯାଏ ଷଣ୍ଢର ପ୍ରତୀକ ହିସାବରେ ଗ୍ରହଣ କରାଯାଏ। ଇନ୍ ଚାଇନା ଦି ବୁଲ୍ ଇଜ୍ କନସିଡର୍ଡ ଆଜ୍ ଏ ମ୍ୟାଟେରିଆଲ ପାୱାର ହ୍ୱିଚ୍ ହାଜ୍ ଟୁ ବି ମାଷ୍ଟର୍ଡ। ଚାଇନାରେ ଷଣ୍ଢ ହେଉଛି ଏକ ଜାଗତିକ ଶକ୍ତି ଯାହା ଉପରେ ପ୍ରଭୁତ୍ୱ ଆଣିବାକୁ ପଡ଼ିବ। ଭାରତରେ କ'ଣ ହେଲା, ଏ ହେଉଛି ଏକ ଐଶ୍ୱର୍ଯ୍ୟ ଏବଂ ପରିବର୍ତ୍ତନର ବା ରୂପାନ୍ତର ପାଉନି, ଟ୍ରାନ୍ସଫର୍ମେସନ୍ କୁହାଯାଉଛି ବା ପରିବର୍ତ୍ତନ କୁହାଯାଇପାରେ, ଏକ ରୂପାନ୍ତର ବା ପରିବର୍ତ୍ତନର ଶକ୍ତି। You know the figure on the winner's card, don't you? It depicts a man overpowering a bull by force। Winner's card ହେଉଛି after the game tournament, the winners and the runners up received prize cards। prize card ପାଆନ୍ତି, ସେଥିରେ ଅଛି କ'ଣ figure, don't know, it depicts a man overpowering a bull by force। ମଣିଷ ଗୋଟେ ଷଣ୍ଢ ସାଙ୍ଗେ ଲଢ଼ିକିରି ତାକୁ ପରାସ୍ତ କରୁଛି। It is exactly a Chinese representation। ଚାଇନାରେ ଏହାର ପ୍ରତୀକ, ଚାଇନାରେ ଯାହା କରାଯାଏ ତାର ପ୍ରତୀକ ଏଇଟା। ବଟ୍ ଇନ୍ ୟୁରୋପରେ
It is something different. There, the bull represents a dark force, somewhat inferior power. ୟୁରୋପରେ ଷଣ୍ଢ ହେଉଛି ଏକ ଅନ୍ଧକାର ଶକ୍ତିର ଚିହ୍ନ, ଯାହା ହେଉଛି ନିମ୍ନ ଶକ୍ତିର ପ୍ରତୀକ। Like the black bull which has the force and an inexorable vitality. ଯେମିତି କଳା ଷଣ୍ଢ ସେ ହେଉଛି ଏକ ଶକ୍ତି, ଏକ ଅସରନ୍ତି ପ୍ରାଣ ଶକ୍ତିର ଅଧିକାରୀ। One does not differentiate between the bull and the buffalo. They represent the same thing. ସାଧାରଣତଃ ଷଣ୍ଢ ଆଉ ମଇଁଷି ଏ ଭିତରେ ତଫାତ୍ ଜଣାଯାଏନି, ଏମାନେ ଏକା ଜିନିଷର ପ୍ରତୀକ। କିନ୍ତୁ ମଇଁଷିକୁ କୁହାଯାଏ ହେଉଛି ଅନ୍ଧକାରର ପ୍ରତୀକ ବୋଲି, ଧ୍ୱଂସକାରୀ ପ୍ରତୀକ। ଇଏ ଆସିଥିଲେ ଦ୍ୟୁମନ ଭାଇ ଆସିଥିଲେ ଏଠିକି, ଡାଲିଡଡ଼ା ଗଲେ, ଡାଲିଡଡ଼ା ଯାଇକି ଦେଖିଲେ ଯେ କିଛି ମଇଁଷି ଅଛନ୍ତି, ବହୁତ ବିରକ୍ତ ହେଇଗଲେ, ବହୁତ ଚିଡ଼ିଗଲେ। କହିଲେ ଯେ ମଇଁଷି ମାନେ ଜମା ଭଲ ସାଇନ୍ ନୁହନ୍ତି, ଅଲଗା ଶକ୍ତିକୁ ଡାକି ଆଣିବେ ଏଠି, ତୁମେ ତାକୁ ବିଦା କର। ମହାରାଜ କୁହାହେଲା, ବାବାଜୀ ମହାରାଜ କହିଲେ ତାଙ୍କୁ ବିଦା କରିଦିଅ। ମଇଁଷିକୁ ବିଦା କରିଦିଆହେଲା। ତା ପରଠାରୁ ମଇଁଷି କେବେ ଡାଲିଡଡ଼ାରେ ରହିନାହାନ୍ତି। ଏଇଟା ବହୁତ ଜାଗାରେ ମନେ କରନ୍ତୁ ନମ୍ବର ଅଛି, ନମ୍ବର ହେଉଛି ମା ଏ ସମ୍ପର୍କରେ କହିଥିଲି 2 ମାର୍ଚ୍ଚ ନା 23 ମେ 23 ଏପ୍ରିଲ 56 କ'ଣ ସେଟା ହେଉଛି 2 3 4 5 6 ମାଆଙ୍କୁ ପଚାରିଲା ମା ୟାର ପ୍ରତୀକ କ'ଣ 2 3 ଆପଣ କାହିଁକି ସେଦିନ ବ୍ଲେସିଂସ୍ ଦେଉଛନ୍ତି ମା ବ୍ଲେସିଂସ୍ ବିଷୟରେ କହିଲେ ବର୍ତ୍ତମାନ ଆସୁନ ମୁଁ ଦେଇଦେବି ବ୍ଲେସିଂସ୍ କିଛି ଅସୁବିଧା ନାହିଁ କିନ୍ତୁ ଯେଉଁ ଜିନିଷଟା ମନେ କରନ୍ତୁ ଏଇଟା ହେଉଛି ଇଂଲିଶ କ୍ୟାଲେଣ୍ଡରରେ ଯେହେତୁ ଯେଉଁ ଜିନିଷଟାକୁ ବହୁ ବ୍ୟକ୍ତି ବିଶ୍ୱାସ କରନ୍ତି ଧରି ନେଇଛନ୍ତି ତାର ଗୋଟେ ମାନସିକ ଫର୍ମେସନ୍ କ୍ରିଏଟ୍ ହେଇଯାଏ ଏବଂ ତାଙ୍କୁ ସଚେତନ କରିଦିଏ ଯେ ଏଇଟା ହେଉଛି ଏହାର ପ୍ରତୀକ ବୋଲି ମା କହିଲେ ମନେକର କ୍ୟାଲେଣ୍ଡରଟା ଚେଞ୍ଜ କରିଦେବା ତାହେଲେ 2 3 4 5 6 ଦିନର କିଛି ଅର୍ଥ ରହିବନି ଏଇ ବହୁ କ୍ଷେତ୍ର ଯେମିତି ବିରାଡ଼ି ସାମ୍ନାରେ ଚାଲିଯିବ ବିରାଡ଼ି ତୁମେ ବିଶ୍ୱାସ କର ବୋଲି ତାର ଏକ ଖରାପ ଶକ୍ତି ରହିଛି ବିଶ୍ୱାସ ନ କଲେ ତା ଖରାପ ଶକ୍ତି କିଛି ରହିବନି ଏନିୱେ ଇଟ୍ ଇଜ୍ ନଟ୍ ଏ ଫୋର୍ସ ଇଟ୍ ରିପ୍ରେଜେଣ୍ଟସ୍ ଦି ଗୁଡ୍ ସାଇଡ୍ କିନ୍ତୁ ଷଣ୍ଢ ଏ ଷଣ୍ଢ କହୁଛି ମଇଁଷି ଏମିତି ଏକ ଶକ୍ତି ଯାହା କଳା ମଇଁଷି ସେ କେବେ ହେଲେ ଭଲ ଦିଗକୁ ଦେଖାଏନି ବଟ୍ ଇନ୍ ଇଚ୍ କଣ୍ଟ୍ରି ଦି ବୁଲ୍ ରିପ୍ରେଜେଣ୍ଟସ୍ ମ୍ୟାଟେରିଆଲ୍ ଫୋର୍ସ କିନ୍ତୁ ପ୍ରତ୍ୟେକ ଦେଶରେ ଷଣ୍ଢ ହେଉଛି ଏକ ଜାଗତିକ ଶକ୍ତିର ପ୍ରତୀକ ବଟ୍ ଦେର୍ ଇଜ୍ ସର୍ଟନ୍ ଡିଫରେନ୍ସ ଇନ୍ ୟୁରୋପ ଡିଫରେନ୍ସ କିନ୍ତୁ ବିଭିନ୍ନ ଦେଶରେ କିଛି କିଛି ଅଳ୍ପ ଅଳ୍ପ ତଫାତ୍ ଅଛି ଇନ୍ ୟୁରୋପ ଆଣ୍ଡ ଇନ୍ ଚାଇନା ଇଟ୍ ଇଜ୍ ଏ ଡାର୍କ ଫୋର୍ସ ଚାଇନାରେ ଆଉ ୟୁରୋପରେ ଏଇଟା ହେଉଛି ଏକ ଅନ୍ଧକାର ଶକ୍ତି ଯାହା ଉପରେ ଅଧିକାର ସ୍ଥାପନ କରିବାକୁ ପଡ଼ିବ which has to be dominated but here in India ଭାରତରେ it is a material force with a power of development and transformation ଭାରତରେ କ'ଣ ହୁଏ ଏକ ଜାଗତିକ ଶକ୍ତି ଯାହା ଭିତରେ ରୂପାନ୍ତରକାରୀ ଶକ୍ତିର ସାମର୍ଥ୍ୟ ରହିଛି in other places ଅନ୍ୟ ଜାଗାରେ the bull represents something violent fierce and violent ଅନ୍ୟ ଜାଗାରେ କ'ଣ ହୁଏ ଷଣ୍ଢ ରିପ୍ରେଜେଣ୍ଟ କରୁଛି କାହାକୁ ଏକ ଭୟଙ୍କର ଶକ୍ତିକୁ ବିଶାଳ ଶକ୍ତିକୁ ରିପ୍ରେଜେଣ୍ଟ କରୁଛି ବଟ୍ ଇନ୍ ଇଣ୍ଡିଆ ଇଟ୍ ଇଜ୍ ମ୍ୟାଗ୍ନିଫିସେଣ୍ଟ ଭାରତରେ ଏ ହେଉଛି ଚମତ୍କାର ଦି ଇମେଜ୍ ଅଫ୍ ଦି ବୁଲ୍ ଅଫ୍ ଶିବ ଇଜ୍ ସୋ ସ୍ୱିଟ୍ କାମ୍ ଆଣ୍ଡ ପିସଫୁଲ୍ ଷଣ୍ଢ ଯେଉଁ ଶିବଙ୍କ ପାଖରେ ଥାଏ ସେ କେତେ ମଧୁର ଧୀର ସ୍ଥିର ଶାନ୍ତିପୂର୍ଣ୍ଣ ଇଟ୍ ଇଜ୍ ସୋ ପିସଫୁଲ୍ ଆନ୍ ଇମେଜ୍ ଅଫ୍ ଦ୍ୟାଟ୍ ୱି ସି ଇଜ୍ ସ୍କଲ୍ପଚର୍ଡ ଇନ୍ ଦ ଟେମ୍ପଲ୍ସ ଆମେ ଏଇସବୁ ଷଣ୍ଢର ଛବି ଦେଖୁ ମନ୍ଦିରମାନଙ୍କରେ ସେ ଶିବଙ୍କ ପାଖରେ ଥାଏ କେତେ ବଢ଼ିଆ ଦେଖିବା ପାଇଁ ଶିବ ୱିଚ୍ ଇଜ୍ ସିଟେଡ୍ ବୁଲ୍ ଶିବ ଷଣ୍ଢ ଉପରେ ଶିବ ବସିଛନ୍ତି ଇଟ୍ ଇଜ୍ ରିଏଲି ୟୁନିକ୍ ଚମତ୍କାର ଇଟ୍ ଗିଭ୍ସ ଦ ଇମ୍ପ୍ରେସନ୍ ଅଫ୍ ପିସ୍ ଆଣ୍ଡ ଇନଫିନିଟି ଏହା ଶାନ୍ତି ଏବଂ ଅନନ୍ତ ବାସ୍ତବତା ଅନନ୍ତ ବିସ୍ତାରତାର ଚିହ୍ନ ଦ୍ୟାଟ୍ ଇଜ୍ ହ୍ୱାଇ ଇଟ୍ ରିପ୍ରେଜେଣ୍ଟସ୍ ମ୍ୟାଟେରିଆଲ୍ ଡେଭଲପମେଣ୍ଟ ସେଥିପାଇଁ ଏହା ହେଉଛି ଜାଗତିକ ଅଗ୍ରଗତିର ପ୍ରତୀକ ତାପରେ ନେକ୍ସଟ ଯେଉଁ ବିଷୟ କହିବାକୁ ଆରମ୍ଭ କଲେ ସେଇଟା ହେଉଛି ବିରାଡ଼ି ବିଷୟରେ ଡୁ ୟୁ ଅଣ୍ଡରଷ୍ଟାଣ୍ଡ one has to work like the musician who spend hours and hours on a scale without getting tired ଜଣେ ଗୋଟେ ସଙ୍ଗୀତଜ୍ଞ ଭଳିଆ କାମ କରିବା ଉଚିତ ଘଣ୍ଟା ଘଣ୍ଟା ଧରିକି ଗୋଟେ କାର୍ଯ୍ୟ କରୁଥିବ ଏବଂ ସେ କେବେ ହେଲେ କ୍ଳାନ୍ତ ହେବ ନାହିଁ
ଲକ୍ଷ୍ମୀ ନାରାୟଣ ସାହୁ ଥିଲେ, ନା ଶୁଣିଛୁ? ପଦ୍ମଶ୍ରୀ ଲକ୍ଷ୍ମୀ ନାରାୟଣ ସାହୁ। ହେଁ, ସେ କଲେଜ ନୁହେଁ, ସମାଜସେବୀ ଥିଲେ, ବହୁତ ବିଖ୍ୟାତ ବ୍ୟକ୍ତି ଥିଲେ। ସିଏ ଲେଖିଛନ୍ତି, ତାଙ୍କର ଜଣେ ସାଙ୍ଗ ସଙ୍ଗୀତଜ୍ଞ, ସେ ଆସିଲେ, ଆସିକିରି ମାନେ ଏଇଟା ଗପ ନୁହେଁ, କହିଲେ ସେ କହିଲେ ଆପଣଙ୍କର ଏତେ ବଡ଼ ସଙ୍ଗୀତଜ୍ଞ, ଗୋଟେ ଗୀତ ବୋଲନ୍ତୁ। ଲକ୍ଷ୍ମୀ ସାହୁ କହିଲେ, ସେ ଗୀତ ବୋଲିଲେ। ସେ ଗୀତ ବୋଲିଲା ପୂର୍ବରୁ ରିଆଜ କଲେ। ରିଆଜ କରାଯାଏନି, କି କୁହାଯାଏ, ଆଳାପ କଲେ। କିଛି ସମୟ ପରେ, ଅଧଘଣ୍ଟା ପରେ କହିଲେ ହେଲା, ଆଉ ଗୋଟେ ଗୀତ ବୋଲନ୍ତୁ। ସେ ଆଉ କ'ଣ କହିବେ, ତାକୁ ବୁଝେଇବେ ଯେ ସେ ଗୀତ ହିଁ ବୋଲୁଥିଲେ, ଆଉ କିଛି କରୁନଥିଲେ। ବଟ୍ ଇନ୍ ଇଚ୍ କଣ୍ଟ୍ରି ଏଇଟା ଗଲା। Do you understand? One has to work like a musician who spend hours and hours on a scale without getting tired. ଘଣ୍ଟା ଘଣ୍ଟା ଧରି ଆଳାପ କରନ୍ତି କିନ୍ତୁ କ୍ଳାନ୍ତ ହୁଅନ୍ତି ନାହିଁ। କେତେ ଅଛି ଏ ସମ୍ପର୍କରେ। ସେ ଜଣଙ୍କର ଜଣେ ଇଏ ଥିଲେ ଇଞ୍ଜିନିୟର, ବଡ଼ ଇଞ୍ଜିନିୟର। ଏଇଟା ଗୋଟେ ଗପ, ଏଇଟା ସେ ଇଞ୍ଜିନିୟର କ'ଣ କଲେ ନା ରିଟାୟାର୍ଡ କରିଗଲେ। ଚିଫ୍ ଇଞ୍ଜିନିୟର ଥିଲେ। ସେତେବେଳେ ଜଣେ ଚିଫ୍ ଇଞ୍ଜିନିୟର ହେଉଥିଲେ, ବେଶୀ ଲୋକ ହେଉନଥିଲେ। ସମଗ୍ର ଓଡ଼ିଶାରେ ଜଣେ ଚିଫ୍ ଇଞ୍ଜିନିୟର। ଏବେ ତାକୁ କରିଦିଆଯାଇଛି ଇଞ୍ଜିନିୟରିଂ ଇନ୍ ଚିଫ୍ କରାଯାଇଛି। ସେ ଜଣେ ଚିଫ୍ ଇଞ୍ଜିନିୟର ହେଉଥିଲେ, ସେ ରିଟାୟାର୍ଡ କରିଦେଲେ। ରିଟାୟାର୍ଡ କଲା ପରେ ତାଙ୍କର 30 ଏକର ଖଣ୍ଡେ ଜାଗା ନେଲେ, ଗୋଟେ ଫାର୍ମ କଲେ। ଫାର୍ମ କଲେ, ଭର୍ତ୍ତି ହେଇଗଲା ଫଳ ଗଛରେ, ବିଭିନ୍ନ ଆପଲ ଫାପଲ ସବୁ, ପିଜୁଳି ବଢ଼ିଆ ବଢ଼ିଆ ଗଲେ। ଦିନେ ଦେଖିଲା ବେଳକୁ ସେ ପିଜୁଳି ସବୁ ଖଣ୍ଡିଆ ହେଇଯାଇଛି। ସେ ୟା ପରେ ବିଗିଲେ, ମାଳି ଉପରେ ଯାହାକୁ ରଖିଥିଲେ, କହିଲେ ତୁ ଖାଇଛୁ ନା? ମୁଁ କାହିଁ, ଆପଣ ଏମିତି ମୋତେ ଦୋଷ ଦେଉଛନ୍ତି, ଜମା ଖାଇନି, ଦେଖନ୍ତୁ ଦାନ୍ତ ଚିହ୍ନ କେମିତି ବସିଛି। କ'ଣ ହେଇଛି ନା ବାଦୁଡ଼ି ଖାଇଯାଇଛନ୍ତି। ବାଦୁଡ଼ି, ବିଭିନ୍ନ ପକ୍ଷୀ ଆସୁଛନ୍ତି। କ'ଣ କରାଯିବ? ସେଥିରୁ ଜଣେ ଠିକ୍ କଲେ, ସେ କ'ଣ ବାଡ଼େଇ ରଖିଥିଲେ, ଘଣ୍ଟା ଫଣ୍ଟା ବାଡ଼େଇ ରଖି କ'ଣ ହେଲା, ସେ ବୁଡ଼ିଯିବେ। କହିଲେ କେତେ ବାଡ଼େଇଲେ, ସେମିତି ପଇସା ବେଶୀ ନେବାକୁ ଚାହିଁଲେ। କହିଲେ ମନ ଖରାପ ହେଲା, କହିଲେ ଆଚ୍ଛା ଠିକ୍ ଅଛି। କହିଲେ ଯିବା ଟିକେ, ଯାହା ହେଉଛି ପଛେ ଯିବା ଆଉ। ବାହାରକୁ ବୁଲିଗଲେ, ସାଙ୍ଗ ସାଙ୍ଗେ ଦେଖା ହେଲା। ସାଙ୍ଗ କହିଲା ଆଜି ଗୋଟେ ଇଏ ସମ୍ମିଳନୀ ହେଉଛି, ତୁ ଆସେ। ନା କ'ଣ, କି ସମ୍ମିଳନୀ? ନା କ୍ଲାସିକାଲ ମ୍ୟୁଜିକ୍ର। ଗଲେ, କହିଲେ ମୁଁ ଜାଣିନି ମ୍ୟୁଜିକ୍ ବିଷୟରେ। ନା ତୁ ବସ୍ ମୋ ସାଙ୍ଗରେ, କିଛି ଜାଣିନି। ସେ ଗଲେ ଯାକ, କ୍ଲାସିକାଲ ମ୍ୟୁଜିକ୍ ହେଲା। ସେ ଶୁଣିଲେ, କେଉଁଠି ଶୁଣିଛନ୍ତି କ୍ଲାସିକାଲ ମ୍ୟୁଜିକ୍ଟା? କହିଲେ କେଉଁଠି ଶୁଣିଛୁ, କେଉଁଠି? ଏ ଭାବିବାକୁ ଆରମ୍ଭ କଲେ। ଲାଷ୍ଟରେ ଦେଖିଲେ ଯେ ସବୁ ଘଣ୍ଟା ବାଡ଼ାନ୍ତି, ପାଟି କରିକିରି ସେଇଟା ଲାଗୁଛି। ସେମାନେ ଯେତେବେଳେ ରିପୋର୍ଟ ପଢ଼ିଲେ, କହିଲେ ଯେ ମ୍ୟୁଜିକ୍ର ସ୍ଥାନ ନାହିଁ ବେଶୀ ଇଣ୍ଡିଆରେ। ତା କାରଣ କେହି ଆଗେ ରାଜା ମହାରାଜା ମାନେ ଟଙ୍କା ଦେଉଥିଲେ ଯେଉଁମାନଙ୍କୁ ସଙ୍ଗୀତଜ୍ଞମାନଙ୍କୁ। ଏବେ ତ ଯଦି କାହାକୁ ପଇସା ଦିଅନ୍ତେ ରହିବା ପାଇଁ, ଖାଇବା ପାଇଁ ଦିଅନ୍ତେ, ତାହେଲେ ବି କେତେ ଲୋକ ବାହାରି ଆସନ୍ତେ। କେହି ସାହାଯ୍ୟ କରୁନାହାନ୍ତି। ଏ ଇଞ୍ଜିନିୟର ବସି ହିସାବ କଲେ, ଦେଖିଲେ ଯେ 2 ଜଣ ଲୋକ ରଖିଲେ ଯେତିକି ଟଙ୍କା ହେଉଛି, ଯଦି 2-4 ଜଣ ମ୍ୟୁଜିସିଆନ୍ ବସି ରହିବେ, ଅଧିକା ଟଙ୍କା ପାଇବେ। ହିସାବ ପଡ଼େ। ଫେରି ଆସିକି ସେ ସେୟା କଲେ, ତାଙ୍କୁ ବାହାର କରିଦେଇକି ମ୍ୟୁଜିସିଆନ୍। ଆଚ୍ଛା, ଆଉ କେମିତି ଆସିବେ? 3 ମାସ 24 ଘଣ୍ଟା। Acha. This is the work and the effort needed to arrive at a certain degree of perfection. They are not relaxing, not getting tired, discouraged, they arrive at a certain perfection. जो जिनस एटा applicable to जप ହେଇପାରିବ। କେମିତି ହେଇପାରିବ ନା ଜଣେ ଯଦି ନିଷ୍ଠାପର ସହକାରେ କରିବ ଜପ, ତାହେଲେ ତାର ଫଳ ମିଳିବ। କିନ୍ତୁ ଆମେ ଜପ ବିଷୟରେ କହିବାକୁ ଭଲ ପାଉ, ଜପ କରିବାକୁ ଭଲ ପାଉନି। ଜଣେ ଯଦି ଦେଖିବ ଯେ ସବୁ କାମ ଭିତରେ ଜପ ହେଉଛି, ଜଣେ ଜପ କରୁଛନ୍ତି ଆଉ ଜଣେ ଜପ ବିଷୟରେ ବକ୍ତା ଦେଉଛନ୍ତି ବା ଭାବୁଛନ୍ତି ଜପ କରିବା ଠିକ୍ ବୋଲି, ତଫାତ ରହିଛି। ଏଇଟା ଗୋଟେ ଇନର ତପସ୍ୟା। ଜପ କରିବା ହେଉଛି ଗୋଟେ ଇନର ତପସ୍ୟା। ମା କହିଲେ ତୁମେ ଯଦି ସବୁଠୁ ଭଲ କରିପାରିବ, 5-6 ଘଣ୍ଟା ଜପ କରିପାରିବ, ବହୁତ କଥା ହେଇଯିବ। 5-6 ଘଣ୍ଟା ଜପ କରିବା ଯଦି ସମ୍ଭବପର ହେଇପାରିବ, ତାମାନେ କଣ୍ଟିନ୍ୟୁଅସଲି ଜଣେ ଜପ କରୁଥିବ।
जो काम करथिबो माँ वर्णना करछन रूपांतर जगह नाम जप बहिरे से कोटेशन अछि जे ସବୁ କାମ ଭିତରେ ତାଙ୍କ ଭିତରେ କନଷ୍ଟାଣ୍ଟଲି ଜପ ଚାଲିଛି, ଇନଭୋକେସନ୍ ଚାଲିଛି। ଜପ ମାନେ ଆମେ ଯେମିତି ଭାବୁଛୁ ସେମିତିଆ ନୁହେଁ, ଇନଭୋକେସନ୍ ଚାଲିଛି। ଯଦି ଜଣେ କୌଣସି ମତେ ତା ଭିତରକୁ ପ୍ରବେଶ କରିବାକୁ ଆରମ୍ଭ କରିବ, ଗୋଟେ ଇନର୍ କଣ୍ଟ୍ରିଜ୍‌କୁ ପ୍ରବେଶ କରିବାକୁ ଆରମ୍ଭ କରିବ ବା ବାହାର ଖୋଳ ଟପିକରେ ଆଉ କିଛି ଅଛି ଯଦି ଆରମ୍ଭ କରିବ, ଯୋଉ ବାଟେ ହଉ, କାରଣ ପ୍ରତ୍ୟେକ ଲୋକଙ୍କର ଧାରା ଅଲଗା, ଆପ୍ରୋଚ୍ ବହୁତ ଅଲଗା ଟୁ ଇନସାଇଡ୍ ଏବଂ ସେଇ ଆପ୍ରୋଚ୍ ଅନୁସାରେ ଦେ ଗେଟ୍ ଦି ରେଜଲ୍ଟ। କିନ୍ତୁ ମୂଳ ବସ୍ତୁ ଯୋଉଟା ସବୁଠି ସମାନ ତାହା ହେଉଛି ସିନସିୟରିଟି, ଆନ୍ତରିକତା ବା ନିଷ୍ଠା ବା ୟୁ ରିଅଲି ୱାଣ୍ଟ ଟୁ ଡୁ ଇଟ୍। ଆମେ ବହୁତ ଦିନ ଶୁଣୁଛୁ କିନ୍ତୁ ଅନୁଭବ କରିବା ପାଇଁ କିଛି ଚାହୁଁଛୁ। ଏଇ ଏଇଟା କ'ଣ ହେଇଛି ହାତରୁ ପିଲାଦିନେ କ'ଣ ହୁଏ, ଯେତେବେଳେ ବୟସ କମ୍ ଥାଏ ଏଇଟା ସହଜ ହୁଏ। ବୟସ ବେଶୀ ହେଲେ ଜଣେ ସଫଳତାରେ ଆଟାଚ୍ ହେଇକି ରହିଯାଏ। ବହୁତ ଲୋକ ସମ୍ମାନ କରନ୍ତି, ବହୁତ ଲୋକ ଭାବନ୍ତି, ନିଜେ ବି ଭାବନ୍ତି ଯେ ବହୁତ ଲୋକ ମୋତେ ସମ୍ମାନ କରିବେ। କିଛି କିଛି ଇଏ ରହିଯାଏ, ଯାହା ଫଳରେ ଜଣେ ଆକ୍ଚୁଆଲ୍ ସାଧନାରୁ ଦୂରକୁ ଚାଲିଯାଏ। ଯେତେବେଳେ ଇଗରନେସ୍ ଆସିବ, ସଂକଳ୍ପ ଆସିବ, କାର୍ଯ୍ୟ କରିବାକୁ ଇଚ୍ଛା ହେବ, ଆଚିଭମେଣ୍ଟ ରହିବ ଯେ ମୁଁ ନିଶ୍ଚୟ ମାଙ୍କୁ ସ୍ମରଣ କରିବି, ତାଙ୍କ ପାଖରେ ଆସିବି। ଏଇଟା ଏଇଟା ହେଉଛି କହିବା କଥା, କିନ୍ତୁ ପ୍ରତ୍ୟେକ ଲୋକ ପାଖରେ ତାର ଧାରା ଅଲଗା ଅଲଗା ଭାବରେ ଦେଖାଦେବ। ପ୍ରତ୍ୟେକ ଲୋକ ନିଜ ଧାରାରେ ମାଙ୍କୁ ଆପ୍ରୋଚ୍ କରିବ। ନଟ୍ ଦ୍ୟାଟ୍ ଦେର୍ ଇଜ୍ ଏ ରୁଲ୍ ଟୁ ବି ଆପ୍ରୋଚ୍ଡ, ଏମିତି କିଛି ନାହିଁ। ଏବଂ ପ୍ରତ୍ୟେକ ଲୋକ ପାଖରେ ସେ ରିଭିଲ୍ କରିବେ ନିଜକୁ ଅଲଗା ଭାବରେ। ଲକ୍ଷ୍ୟ ମଧ୍ୟ ନିଜ ପାଖରେ ଅଲଗା ଭାବରେ ରହିବ। କିନ୍ତୁ ମୂଳ ବିଷୟ ଯୋଉଟା ସବୁ ଜାଗାରେ ସମାନ ସେଟା ହେଉଛି ନିଷ୍ଠା ଓ ଆନ୍ତରିକତା। ତାହା ସେ କହିଛନ୍ତି ଦିସ୍ ଇଜ୍ ଦ ୱାର୍କ ଆଣ୍ଡ ଦି ଏଫର୍ଟ ନିଡେଡ୍ ଟୁ ଆରାଇଭ୍ ଆଟ୍ ଏ ସର୍ଟନ୍ ଡିଗ୍ରୀ ଅଫ୍ ପରଫେକ୍ସନ୍ ଆଣ୍ଡ ଦିସ୍ ଡିମାଣ୍ଡସ୍ ସମଥିଙ୍ଗ ଫ୍ରମ୍ ହିୟର୍ ଇଣ୍ଡିକେଟିଂ ଦି ହାର୍ଟ। ହୃଦୟ ହଁ ବୋଲି କହୁଛି। କେତେ ରକମ ଆପ୍ରୋଚ୍ ଅଛି। ଗୋଟେ ଆପ୍ରୋଚ୍ ଯୋଉଟା ଇଜିଲି ଆଭେଲେବଲ୍, ସେ କହୁଛନ୍ତି ମୀରାବାଇ ତାଙ୍କର ଭଜନରେ, ଯଦି ତୁଳସୀ ପାଇଲେ ଭଗବାନ କୃଷ୍ଣ ମିଳନ୍ତି, ମୁଁ ତୁଳସୀ ବଣ ଭିତରେ ସବୁବେଳେ ରହିବି। ପଥର ପୂଜା କଲେ ଯଦି ଭଗବାନ ମିଳନ୍ତି ତାହେଲେ ପାହାଡ଼ ପର୍ବତ ଭିତରେ ମୁଁ ସବୁବେଳେ ରହିବି। ତାପରେ କହୁଛନ୍ତି ମୀରା କହୁଛି ପ୍ରେମ ବିନା ଭଗବାନ ମିଳନ୍ତି, କୃଷ୍ଣ ମିଳନ୍ତିନି। ଯେ ଠିକ୍ ଏକ୍ଜାକ୍ଟଲି ଯଦି କୋଉ ନା କୋଉ ବାଟେ she will release the power of love ବା attraction of love inside us। ଆମ ଭିତରେ ଥିବା ମାଙ୍କୁ ଭଲ ପାଇବାର ଏଇ ଯେଉଁ ଅନୁଭବକୁ ରିଲିଜ୍ କରିଦିଆଯିବ। ଯେମିତି ବୋତଲ ଭିତରେ ଗୋଟେ ବିଙ୍ଗ ରହିଛି, ବୋତଲ ଖୋଲି ଦିଆହେଲା, ବାହାରି ଆସିଲା ସେ ବାହାରକୁ। ଏକ୍ଜାକ୍ଟଲି ଆଉ ହୃଦୟର ଅନ୍ଧ ଭିତରେ କୋଉ ଜାଗାରେ ଗୋଟେ ଦିସ୍ ଭେରି ଫିଲିଙ୍ଗ ଦି ଲଭ୍ ଫର୍ ଦି ମଦର ଇଜ୍ ଦେୟାର, ୟୁ ଡିସକ୍ଲୋଜ୍ ଇଟ୍ ବା ରିଭିଲ୍ ଇଟ୍, ସ୍ୱାଭାବିକ ରୂପେ ଆସିବ, ସମଗ୍ର ସତ୍ତା ଭିତରେ ଭର୍ତ୍ତି ହେଇଯିବ ଯେମିତି ଆକୁଳତା ବ୍ୟାକୁଳତା। ଦେନ୍ ଦିସ୍ ଥିଙ୍ଗସ୍ ବିକମ୍ ଡିଫରେଣ୍ଟ। ସେଇଟା ହେଲେ ଜଣକୁ ଜପ କରିବାକୁ କହିବାକୁ ପଡ଼ିବନି, ଚେଷ୍ଟା କରିବାକୁ ପଡ଼ିବନି। ତମେ ଯାହାକୁ ଭଲ ପାଅ ତା ବିଷୟରେ ଭାବିବାକୁ କ'ଣ କରିବାକୁ ପଡ଼ିବ? କିଛି କରିବାକୁ ପଡ଼ିବନି। ବିକଜ ସିମ୍ପଲି ୟୁ ଲଭ୍ ଦି ପର୍ସନ୍ ଏକ୍ଜାକ୍ଟଲି and this demands something from here indicating the heart. Added to it, it asks for an unimaginable patience and perseverance। ଯେତେବେଳେ ଅକଳ୍ପନୀୟ ଧୈର୍ଯ୍ୟ ଏବଂ ଅଧ୍ୟବସାୟ ଦରକାର କରେ। It is like the cats which train their young ones hours after hours doing the same movements। ଯେ ବିରାଡ଼ି କ'ଣ କରେ, ତା ପିଲାମାନଙ୍କୁ ଶିଖାଏ, ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରେ, ଏକା ଜିନିଷକୁ ଶିଖଉଥିବ। be it jumping from one wall to the another, ହେଇପାରେ ଯେ ଗୋଟେ କାନ୍ଥରୁ ଆଉ ଗୋଟେ କାନ୍ଥ କେମିତି ଡେଇଁବ ଶିଖଉଛି, ଅର୍ ଟିଚିଂ ଦ କିଚେନ୍ ଟୁ ଡିଫେଣ୍ଡ ଦେମସେଲ୍ସ, ଶିଖେଇବ ଯେ କେମିତି ଭାବରେ ବିରାଡ଼ି ଛୁଆ ନିଜକୁ ରକ୍ଷା କରିବ ବାହାର ଅସୁବିଧାରୁ। ବଟ୍ ଦି ୱେ ଦି କ୍ୟାଟ୍ସ ଡୁ ଇଟ୍ ଇଜ୍ ସମଥିଙ୍ଗ ୟୁନିକ୍। ଯେ ଚମତ୍କାର ଦେଖାଯିବ ବିରାଡ଼ି କେମିତି ପିଲାମାନଙ୍କୁ ଶିଖଉଛି। ଇଟ୍ ଇଜ୍ ୱାର୍ଥ ୱାଚିଂ, ଦେଖିବା କଥା। ଟୁ ଶୋ ହାଉ ଇଟ୍ ଇଜ୍ ଟୁ ବି ଡନ୍, ଦି କ୍ୟାଟ୍ସ ରିପିଟ୍ ଦି ମୁଭମେଣ୍ଟ 1000 times। କେମିତି କରିବାକୁ ପଡ଼ିବ, ହଜାରେ ଥର ସେ ବିରାଡ଼ି ଶିଖଉଥିବ ପିଲାଙ୍କୁ ଏମିତି କର ବୋଲି। ସୋ ଦ୍ୟାଟ୍ ଦି ୟଙ୍ଗ ୱାନ୍ସ ଲର୍ନ ଆଣ୍ଡ ବିକମ୍ ସ୍କିଲଫୁଲ୍। ଯାହାଫଳରେ ସେ ବିରାଡ଼ି ଛୁଆବେଳେ ଶିଖିପାରିବେ ଏବଂ କୌଶଳରେ ପାରଙ୍ଗମ ହେଇଯିବେ। ହ୍ୱାଟ୍ ଏ କନସେଣ୍ଟ୍ରେଟିଂ ୱାର୍କ, କେତେ ଅଧ୍ୟବସାୟ ଧୈର୍ଯ୍ୟର କାର୍ଯ୍ୟ। ମାଇ ଗଡ୍, ଆଣ୍ଡ ଓଭର ଦ୍ୟାଟ୍ ୱିଦାଉଟ୍ ଗେଟିଂ ଆଙ୍ଗ୍ରି, ୱିଦାଉଟ୍ ଗେଟିଂ ଡିସ୍କରେଜ୍, ରାଗିବନି, ହତୋତ୍ସାହ ହେବନି। କ୍ଲାସ୍ ପଢ଼ିଲା ବେଳେ ରାଗିଯାଅ, ହତୋତ୍ସାହ ହେଇଯାଅ, କେତେ ଶିଖେଇବ।
They repeat the same thing with a resolute obstinacy. ନାଛୋଡ଼ ବନ୍ଧା ହେବେ ଲାଗିଥିବେ ଯେପର୍ଯ୍ୟନ୍ତ ସେ ପିଲାଟି ନ ଶିଖିଛି so that the young ones learn the rudimentary things in which are indispensable in life ବିରାଡ଼ି ଜୀବନରେ ଯୋଉଟା ଏକାନ୍ତ ଆବଶ୍ୟକ ତାହା ସେ ଶିଖିଛି ଏଇ ବାରମ୍ବାର ଲାଗିଲା ପଡ଼େ ମା କହିଲେ ଆଉ ଗୋଟେ ବିଷୟ ଆସିଲା କହିଲେ କ'ଣ ଅଛି ପ୍ଲେଟ୍ରେ ମଦର ହ୍ୱାଟ୍ ଇଜ୍ ଟୁ ବି ଡନ୍ ୱିଥ୍ ଅଲ୍ ଦିସ୍ ଗୋଟେ ଟ୍ରେରେ କ'ଣ ହେଇଛି ନା କିଛି ଗୋଟେ ଜିନିଷ ସଜାଇକି ରହିଛି ମାଙ୍କୁ ପଚାରିଲା ମା କ'ଣ କରାଯିବ ମା କହିଲେ କ'ଣ ସେ ଟ୍ରେରେ ଅଛି ହ୍ୱାଟ୍ ଇଜ୍ ଦ୍ୟାଟ୍ ଏ ଫ୍ୟୁ ପେବଲ୍ସ ସମ୍ ନଟ୍ସ ଆଣ୍ଡ ଅଲ୍ ଦିସ୍ କିଛି ଗୋଟେ ବାଲିଗରଡ଼ା ଥୁଆ ହେଇଛି ଆଉ ଛୋଟ ଛୋଟ ପଥର ଆଉ ମା କହିଲେ ଓ ପେବଲ୍ସ ଗିଭ୍ ଦେମ୍ ଟୁ ମି ମଧ୍ୟ ଦିଜ୍ ଆର୍ ଦି ପେବଲ୍ସ ହୁଇଚ୍ ଦ ଲିଟିଲ୍ ୱାନ୍ସ ହାଭ୍ ଅଫର୍ଡ ସାନ ପିଲାମାନେ ମାଙ୍କୁ ଦେଇଛନ୍ତି ବାଲିଗରଡ଼ା ସବୁ ଦେ ଫାଉଣ୍ଡ ଦିସ୍ ପେବଲ୍ସ ଭେରି ବ୍ୟୁଟିଫୁଲ୍ and very polished. I shall keep them here. ଭାରି ଚିକ୍କଣ ହେଇଛି ବହୁତ ଚମତ୍କାର ଦେଖାଯାଉଛି ତେଣୁ ମା କହିଲେ ମୁଁ ତାକୁ ରଖି ପାଖରେ ଡଲିଅପା ହେଉଛନ୍ତି କ'ଣ ପୁଣ୍ୟପ୍ରଭା ଦାସ ନା ପୁଣ୍ୟପ୍ରଭା ଦାସ ବୁଲୁର ମା ବାମଚନ୍ଦ୍ର ଦାସଙ୍କ ସ୍ତ୍ରୀ ମୋତେ ସେ କହୁଥିଲେ ନିଜେ ସେ କହିଲେ ନା ସେ ବୁଲୁ ବି କହୁଥିଲା ବୁଲୁ ବି ଥିଲା ସ୍ୱପ୍ନ ଦେଖିଲେ ଯେ ଜଣେ ସନ୍ନ୍ୟାସୀ ତାଙ୍କୁ ଦେଉଛନ୍ତି କିଛି ବାଲିଗରଡ଼ା ତାପରଦିନ ସେମାନେ ସବୁ ପିକନିକ୍ ତାପରେ ଯାଇଥିଲେ ଏକ୍ଜାକ୍ଟଲି ସେଇ ବାଲିଗରଡ଼ା ଗୋଟେ ଜାଗାରେ ପଡ଼ିଥିବା ଦେଖିଲେ ତାକୁ ନେଇକି ଆସିଲେ ବୋଧେ ସେ ସ୍ୱପ୍ନଟା ପୁଣି ରିପିଟ୍ ହେଲା କିନ୍ତୁ ସେ ତାକୁ ରଖିଲେ ଧରିକିରି ସେ ଖାଲି ବାଲିଗରଡ଼ା ନୁହେଁ ଇଟ୍ ବିକମ୍ସ ଏ ଭେରି ଲିଭିଂ ବିଙ୍ଗ ବାହାର ଦେଖାଯାଉଛି ଗୋଟେ ରକମ କିନ୍ତୁ ବିଷୟଟା ଅଲଗା ମୁଁ ଯାଇଥିଲି ମହାପୁତ୍ର ନରସିଂହଙ୍କ ଘରକୁ ଥରେ ବହୁ ବର୍ଷ ତଳେ ତାଙ୍କର ଗୋଟେ ଛୋଟ ଶିବଙ୍କ ମୂର୍ତ୍ତି ଗୋଟେ ଅଛି କିନ୍ତୁ ମାନେ ସୋ ଡିଫରେଣ୍ଟ ଅନ୍ୟ ସବୁ କ'ଣ ଫଟୋ ଥୁଆ ତାଠୁ ମୁଁ ଆସି ପଚାରିଲି ଭାଇନା ଆପଣ ଆଣିଲେ କେଉଁଠି ଆଉ ସେ କହିଲେ ନାଇଁ କାଶୀରେ ତାଙ୍କୁ ଜଣେ ଦେଇଥିଲେ ଏଇଟା ସାଧୁ ଜଣେ ସେ ତାକୁ ରଖିଛନ୍ତି ଏପର୍ଯ୍ୟନ୍ତ ଆମେ ଯାହାକୁ ପଥର କହୁଛୁ ସବୁ କହୁଛୁ ଇଟ୍ ଇଜ୍ କ୍ୱାଇଟ୍ ଡିଫରେଣ୍ଟ ମିଶର ଇଜିପ୍ଟରେ କ'ଣ ହେଇଛି ନା ଜଣେ ଯାଇଥିଲେ ତାଙ୍କର ସେ ତାଙ୍କ ଗୋଟେ ସାଙ୍ଗ ଠିକ୍ କରିକି ସେ କ'ଣ କଲେ ନା ବୁଲିବେ ବିଭିନ୍ନ ଜାଗା ପିରାମିଡ଼ ସେ ଅଛି ଦେଖିବା ପାଇଁ ଯେଉଁଦିନ ଯିବେ ସକାଳୁ ବାହାରିବେ ଜଣଙ୍କ ସାଙ୍ଗରେ ଆପଏଣ୍ଟମେଣ୍ଟ ଠିକ୍ କରିଛନ୍ତି ସେ ଆସି ପହଞ୍ଚିବେ ତାଙ୍କୁ ନେଇକି ଯିବେ ଗଲାବେଳକୁ କ'ଣ ହେଇଛି ନା ତାଙ୍କର ଅଣ୍ଟା ପେନ୍ ହେବାକୁ ଆରମ୍ଭ କଲା ଖୁବ୍ ଜୋରେ ବହୁତ ପେନ୍ ହେଲା ସେ କହିଲେ ପ୍ରୋଗ୍ରାମ୍ କ୍ୟାନସଲ୍ କରିବା ମୁଁ ଯାଇପାରୁନି ସେ କହିଲେ କ'ଣ ହେଇଛି ତାଙ୍କର ଯେଉଁ ଗାଇଡ଼ ପଚାରିଲା ନା ବହୁତ ଜୋରେ ପେନ୍ ହେଉଛି ଆଉ ମୁଁ ବସିପାରୁନି ସେ କହିଲେ ଆଚ୍ଛା ଠିକ୍ ଅଛି ଇଏ ମନରେ ଚିଡ଼ିଲେଣି କହିଲେ ମୋତେ କେତେ କ୍ୱେଶ୍ଚିନ୍ କ'ଣ କରିଛନ୍ତି ନେଇକି ପୁଣି ଇମିଡ଼ିଏଟ୍ ପାଖରେ ମେଡ଼ିକାଲ ପାଖରେ ଦେହ ଇଞ୍ଜେକ୍ସନ୍ ନେବି ଭଲ ହେବ ଏ ଗୋଟେ ପଥର ବାହାର କଲେ ତାଙ୍କ ମୁଣିରୁ ସେ ଗାଇଡ଼ କହିଲେ ଧରିଲ ସେ ଧରିଲେ କହିଲେ କିଛି ପେନ୍ କମିଲା ନା କିଛି କମିନି ସେ ପୁଣି ଚିଡ଼ିଗଲେଣି କହିଲେ ଏଇଗୁଡ଼ା ସମୟ ନଷ୍ଟ କରୁଛି ଡାକ୍ତର ଯାଇକି ତାପରେ ସେ ନିଜେ ସେ ଗାଇଡ଼ ସେ ପଥରକୁ ଧରିଲା ମୁହଁ ପାଖରେ ରଖି କ'ଣ କହିଲା ତାଙ୍କୁ ନେଇକି ମେରୁଦଣ୍ଡରେ ସ୍ପାଇନାଲ କର୍ଡ଼ରେ ଲଗାଇଲା ମ୍ୟାଜିକାଲି ଷ୍ଟିଫନେସ୍ ଚାଲିଗଲା ସାଙ୍ଗେ ସାଙ୍ଗେ ତାପରେ ନର୍ମାଲ ହେଇଗଲେ ଅଳ୍ପ ସମୟ ଭିତରେ କହିଲେ କ'ଣ ଜିନିଷ ନା ୟା ଭିତରେ ଗୋଟେ ଜୀବନ୍ତ ଶକ୍ତି ରହିଛି ତାକୁ କମ୍ୟୁନିକେସନ୍ କରିହେବ ଯାହାଫଳରେ ସେ ତୁମକୁ ରେସ୍ପଣ୍ଡ କରିବେ ଆଉ ତୁମେ ଯଦି କମ୍ପ୍ଲିଟଲି ଫ୍ରି ହେବା ପାଇଁ ଚାହଁ ଏଥିରୁ ଦୁଇଟା ଜିନିଷ କରିବ ନା କ'ଣ ନା କେବେ ବି ଡ୍ରିଙ୍କ କରିବନି ଆଉ କେଉଁ ବାର କ'ଣ ଗୋଟେ କହିଲେ କେବେ ହେଲେ ଅନ୍ୟ ଜିନିଷ ଖାଇବନି ମାନେ ନନଭେଜ୍ ଖାଇବନି ସେ କହିଲେ ମୁଁ ମାନେ ମାନିକି ରହିଛି ଆଉ କେବେ ବି ଡ୍ରିଙ୍କ କରେନି ଯେଉଁ ଗୁଡ଼ାକ ଆମେ ବାହାର ପଥର ଜିନିଷ ଦେଖୁଛୁ ଦେ କ୍ୟାରି ସମଥିଙ୍ଗ ତାଙ୍କୁ ପଚାରିଲେ କହିଲେ ଆପଣଙ୍କ ଏତେ ମୂଲ୍ୟବାନ ପଥର ରହିଛି କେହି ଚୋରି କରି ନେଉନି ନା ଏ ପଥର ତ ଦେଖିବାକୁ କିଏ କାହିଁ ଭାବିବ କହିଲେ ଯଦି ଥର ଆଟାକ୍ ହେଇଛି ଡକାୟତମାନେ ଆସିଛନ୍ତି
ମୋ ଭିତରେ ଯେଉଁ ଝୁଲି ଭିତରେ ପଥର ଦେଖି ଭାବୁଛନ୍ତି ଗୋଟେ ପାଗଳ ବୋଲି, ପଥରଟା ଧରିକି ବୁଲୁଛି। କେହି କାହିଁ ଜାଣିବେ କ'ଣ ୟା ଭିତରେ ଅଛି ବୋଲି। ସେ ମା କହୁଛନ୍ତି and it is a nut, ଯେଉଁ କାଜୁ ନଟ୍ସ ଦେଖିଲେ ତା ଦେହରେ ଅଛି। ଓ ଆଇ ଗିଫ୍ଟ ଇଟ୍ ଟୁ ୟୁ, ଟେକ୍ ଇଟ୍, ୟୁ କ୍ୟାନ୍ ଇଟ୍ ବଟ୍ ଇଟ୍ ଇଜ୍ କେୟାରଫୁଲ୍। ମା କହିଲେ ଯେ ଏଇଟା ହେଉଛି କାଜୁ ନଟ୍ସ, ତାକୁ ଖାଅ, ସାବଧାନ ହେଇକିରି ଖାଇବ। ଆଚ୍ଛା, if one knows how to abandon oneself completely to nature, if one does not resist its work, then one can never fall ill. ଯଦି ପ୍ରକୃତିକୁ ବାଧା ନ ଦିଅ, ତାର କାର୍ଯ୍ୟକଳାପରେ ବାଧା ସୃଷ୍ଟି ନ କର, ତମ ଦେହ ଖରାପ କେବେ ହେବନି। Nature has its own means, and it one does not interfere by fear or by thinking, then she makes you well miraculously fast. ପ୍ରକୃତିର ନିଜସ୍ୱ ଧାରା ରହିଛି। ତମେ ଯଦି ଭୟ ତା ଭିତରେ ଭର୍ତ୍ତି ନ କର ବା ନିଜ ଭିତରେ ତା ପ୍ରକୃତି ଭିତରେ ଭୟ ଆସିବାକୁ ନ ଦିଅ, ତମେ ଯଦି ନିଜକୁ ଅପସରେଇ ନ ଦେଇପାର, ତାହେଲେ ତମେ ଖୁବ୍ ଶୀଘ୍ର ଭଲ ହେଇଯିବ। One must know how to walk in her rhythm, then she guides you carefully out of dangers. କେମିତି ଭାବରେ ପ୍ରକୃତି ସାଙ୍ଗେ ତାଳ ମିଳେଇ ଚାଲିବାକୁ ପଡ଼ିବ, ତୁମେ ଜାଣିନେବ, ସକଳ ବିପଦରୁ ତୁମେ ରକ୍ଷା ପାଇବ। To abandon oneself in her hands, ନିଜକୁ ତାଙ୍କ ପାଖରେ ଛାଡ଼ିଦେବ, ପ୍ରକୃତି ହାତରେ, ତା ହାତରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଛାଡ଼ିଦେବ। To be carried as on a wave, ଯେମିତି ଢେଉରେ, ପାଣିର ଢେଉରେ ଜଣେ ଭାସି ଚାଲିଯାଏ, ଠିକ୍ ସେଇ ଭାବରେ ନିଜକୁ ତା ପାଖରେ ଦେଇଦେବ। Then the difficulties and the dangers disappear completely. ତାହେଲେ ଯେଉଁ ବାଧାବିଘ୍ନ ଆଉ ବିପଦ ସମ୍ପୂର୍ଣ୍ଣ ଭାବରେ ଅପସରିଯିବ। It is as if one abandon oneself completely open as one floats. ଭାସିଲା ଭଳିଆ ନିଜକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେବ। Do you know how to float? ଜାଣିଛ କେମିତି ଭାସିବାକୁ ପଡ଼େ? ଆମେ ପଢ଼ିଥିବୁ ଏଠି, ସେ ଆସୁଥିଲେ, କ'ଣ ତାଙ୍କ ନାଁ, ପାଣିରେ ଘଣ୍ଟା ଘଣ୍ଟା ଧରିକିରି ଆସନରେ ବସି ଯାଉଥିଲେ, ଭୋଳିବାକୁ ପାଣିରେ ଭାସୁଥିଲେ, ପାଣିରେ ଭାସିବେ। ଆମେ ପଢ଼ିଲି କାଲି ନା ପଢ଼ିନ ଖବରକାଗଜରେ ବାହାରିଥିଲା ଜଣଙ୍କର ଛବି। ସେ ମୁଁ କହିଲି ଆମ ଭୋଳିବାକୁ ତ ପାଣିରେ ଭାସୁଥିଲେ, ପୁରା ପଦ୍ମାସନରେ ବସିଯିବେ, ବସିକି ରହିବେ, ଆଉ କିଛି ନାହିଁ ପାଣି ଉପରେ। Do you know how to float? Yes, mother, somehow. ପହଁରିବାକୁ ଜାଣିଛ ନା କିଛି ଜାଣିଛ? In this position, like this, looking at the sky, looking at the light, not into the darkness of the water. ସିଧା ବସିଯିବ, ଆକାଶକୁ ଚାହିଁବ, ଆଲୋକକୁ ଚାହିଁବ, ପାଣିର ଭିତର ଗଭୀରକୁ, ଅନ୍ଧକାରକୁ ଚାହିଁବନି। One abandons oneself in her hands to be guided. ପ୍ରକୃତି ହାତରେ ନିଜକୁ ଛାଡ଼ିଦେଲେ ଜଣେ ସମ୍ପୂର୍ଣ୍ଣ ଭାବରେ ପରିଚାଳିତ ହେବ। When we do this, there is no pain which can touch us. କଥା କରିପାରିଲେ କୌଣସି କଷ୍ଟ ଆମ ପାଖରେ ରହିବନି। ସୁରମା କହିଲେ ଯେ ଡୁ ୟୁ ଫିଲ୍ ସମଥିଙ୍ଗ, କିଛି କିଛି ଅନୁଭବ କରୁଛ କି? ୟେସ୍ ମଦର, ଏ ସର୍ଟ ଅଫ୍ ପିସ୍ ଆଣ୍ଡ ଜୟ। ମା କହୁଛନ୍ତି କିଛି ଶାନ୍ତି ଏବଂ ଆନନ୍ଦ ଅନୁଭବ କରୁଛି। ହ୍ୱାଟ୍ ଡଜ୍ ଇଟ୍ ମିନ୍ ପିସ୍? ଶାନ୍ତି କହିଲେ କ'ଣ ବୁଝୁଛ ତମେ? ଜୟ, ଆଟଲିଷ୍ଟ ୱାନ୍ କ୍ୟାନ୍ ଟ୍ରାନ୍ସଲେଟ୍। There are ranges of joy of different kinds on different planes at different stages of consciousness. ଆନନ୍ଦ ଯେଉଁ ରହିଛି, ଖୁସି ରହିଛି, ତାହା ହେଉଛି ବିଭିନ୍ନ ସ୍ତରରେ ବିଭିନ୍ନ ରକମ ଅନୁଭବ ହେବ। One can have an experience of joy. ଜଣଙ୍କର ଆନନ୍ଦର, ଉଲ୍ଲାସର ବା ଆନନ୍ଦ କୁହାଯିବ, ଆନନ୍ଦର ଏକ ଅନୁଭବ ଆସିବା ଉଚିତ। ବଟ୍ ହାଉ ଟୁ ଟ୍ରାନ୍ସଲେଟ୍ ପିସ୍? କିନ୍ତୁ ଶାନ୍ତି କେମିତି ଅଭିବ୍ୟକ୍ତି କରିପାରିବ? ଦ୍ୟାଟ୍ ରିକ୍ୱାର୍ସ ଏ ସ୍ପେସିଆଲ ଡିସ୍କ୍ରିନମେଣ୍ଟ। ଗୋଟେ ବିଶେଷ ଧରଣର ଶକ୍ତି, ସାମର୍ଥ୍ୟ ବା ବୁଝିପାରିବା, ଭାବିବା, ଗ୍ରହଣ କରିବାର ଅବସ୍ଥା ରହିବା ଦରକାର। ଦି ଲାଇଟ୍ ୱାନ୍ କ୍ୟାନ୍ ସି, ଦି ଜୟ ଆଣ୍ଡ ଦି ଫୋର୍ସ ୱାନ୍ କ୍ୟାନ୍ ଫିଲ୍। ଆଲୋକ ହେଲେ ଦେଖିପାରିବ, ଆନନ୍ଦକୁ ଜଣେ ଅନୁଭବ କରିପାରିବ। ବଟ୍ ପିସ୍, ହାଉ ଟୁ ଏକ୍ସପ୍ରେସ୍ ଇଟ୍? ଶାନ୍ତିକୁ କେମିତି ଏକ୍ସପ୍ରେସ୍ କରିପାରିବ, ପ୍ରକାଶ କରିପାରିବ? ୱାନ୍ କ୍ୟାନ୍ ପରସିଭ୍ ଇଟ୍ when the consciousness rises and opens itself towards the heights. ଜଣେ ତାକୁ ଅନୁଭବ କରିପାରିବ, ଦେଖିପାରିବ, ଚେତନାର ଯେତେବେଳେ ଉତ୍ଥାନ ଘଟେ ଏବଂ ଜଣେ ଉଚ୍ଚତର ଚେତନା ଆଡ଼କୁ ଖୋଲିଦେବେ। In order to merge in eternity, ଯାହାଫଳରେ ଜଣେ ଅନନ୍ତ ଭିତରେ ପ୍ରବେଶ କରିପାରିବ, ନିଜକୁ ଡୁବେଇ ଦେଇପାରିବ। It is there, the immense silence,
परम निरवता भितर यह अवस्थित रही। इट इज दिस व्हिच ऑब्जर्व्स एवरीथिंग एंड एनवल्व्स अस एंड प्रेसेस अस मोर एंड मोर until we perceive a sort of solid mass। जे तुम कौन कर नीरवता भितर धीरे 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 ता भीतर प्रवेश कर एवं से तुम भितर प्रवेश करू तुमको चारिपटे घोड़े धरू यही अनुभव कर जमी गोटे सॉलिड वास्तव वस्तु भाया तुम भीतर से प्रवेश कर। इट इज ट्रैंक्विल एंड सीम्स टू बी एब्सोल्युटली मोबाइल धीर स्थिर संपूर्ण स्थिर अवस्था बट इट्स पावर इज इनफाइनाइट कि तार शक्ति हूँ अनंत। यहाँ इमेजिनेशन विभिन्न जगह माँ विभिन्न रकम देती गोटे इमेजिनेशन हूँ जे गोटे कौन कह गोटे रकम कथबार्ता चलती आम भितर कथबार्ता चलती आम चिंता करुचु कथबार्ता तो करुचु कथबार्ता चिंता जमी गोटे वस्तु को कागज उपर रख ताहले से वस्तुर तले कागजटा रही कम्प्लीटली ठीक से भाव में बाली किसी आनी गोटे कागज उपर थोद बाली तले धारण कर कागज एक्जाक्टली आमर ऑल दी एक्टिविटीज गुड़ाक पश्चात एक पीस एंड साइलेंस रही बुझे आम भर चंचलता अस्थिरता रही चंचलता अस्थिरतार पश्चात किसी एक वस्तु रही शब्द आम शुणुचु विभिन्न शब्द शुणुचु कहूचु पार्टिसिपेटिंग इन साउंड्स ता पश्चात एक निरवता रही जड़े जितेबाला कनसीयसनेस एक धारा को स्पर्श कर से स्वाभाविक रूप निरीक्षण कर सबू पश्चात एक परम निरवता रही एक शांति सबू अशांति सबू जंत्रणा पश्चात एक शांति रही ताको इन्भोक करवा आउटर लाइफ रे इट इज ए ट्रिक कहते आम पर देखा केमती से वर्णना कर देयर इज समथिंग दैट कैरीज बट दैट बिकम्स द बेस्ट जमी सबू असुविधा अशांतिर बेस्ट आम खोलीदे पछाड़ जेन शांति रही जमी समुद्र ढेउ सब अच्छी बड़ बड़ ढेउ गर्जन कर तार पश्चात कौटू ढेउ गुड़ाक उठुची से शांत स्थिर अवस्था से ढेउ गुड़ाक उठी ठीक से भाई आम भर चिंता आसूची आम भर अशांति आसूची विभिन्न रकम स्पंदन आसूची पश्चात समथिंग एल्स इज देयर एवं जन जिते कनसीयस हम यही संपर्क जान से देखो जे जेकोसी अवस्था को चेंज कर देव अन्य अवस्था